ହ୍ୟାଲୋ। ହଁ ଲିଜା। ହୁଁ, ତୋ ଶାଶୁ ହଉଛି ମଡର୍ନ ଯୁଗର ସଡନ ସ୍ତ୍ରୀ ଲୋକ। ହୁଁ, ବୋହୂ ଏମିତି କଲା, ବୋହୂ ସେମିତି କଲା, ବୋହୂ ଏଇଟା କଲାନି, ବୋହୂ ସେଇଟା କଲାନି। କଣ କହିବି, ଆଜିକାଲିର ସବୁ ଶାଶୁ ଗୁଡା ସେଇଆ ମ। ଲିପି। ହଁ। କେତେ ଥର ମନା କଲି ପର ଲୋକଙ୍କ କଥାରେ ମୁଣ୍ଡ ନ ପୁରେଇବା ପାଇଁ? ଆରେ ହୁଁ, ମୁଁ ଯେମିତି ତମ ମାକୁ କହୁଛି, ମୋ ଶାଶୁ, ମୋ ସାଙ୍ଗର ଶାଶୁଟା ତାକୁ ଭାରି ଟର୍ଚର କରୁଛି ତ, ମୁଁ ତାରି ଶାଶୁ କଥା ହିଁ କହୁଥିଲି। ଅରେ ଅରେ, ଗୋଟେ ଧନ୍ଦା ଚାଲିଛି ଗୋଟେ। ଆ ଲିଜା, ଟିକେ ରଖିଲୁ, ମୋ ଭାଇ ଆଇଲେଣି ବା, ମୁଁ କଥା ହେଇକି ତତେ ଫୋନ କରୁଛି। କଣ ହେଲା? ପାଟିଟା କାହିଁ ଏଡ ବଡ କରୁଛ, ମୁଁ ଶୁଣେ। ଲିପି, ନିଜ ଶାଶୁକୁ ତ କେବେ ସମ୍ମାନ ଦେଇପାରିଲନି, ଅନ୍ୟମାନଙ୍କ ଶାଶୁକୁ ବିରୋଧରେ ଏମିତି ଆଲୋଚନା କରୁଛ, ତମକୁ ଟିକେ ଖରାପ ଲାଗୁନି? ହୁଁ, ତମ ମାଟି ଯେମିତି ଭାରି ଭଲ। ଦେଖ, ମତେ ଜମାରୁ ଟେନସନ ଦିଅନି। ବାହାର କାମ କରି କରି ମୁଁ ଥକି ଯାଇଛି। ଆଉ ମୁଁ ତ ଆଉ ଘରେ ବସିଛି ନା? ଅଫିସରେ ଏତେ କାମ ଯେ ମୁଁ ଟିକେ ଲଞ୍ଚ ବି କରିପାରୁନି। ଲଞ୍ଚ ବ୍ରେକରେ ବି କାମ ଅଛି। ଆଉ ଗୋଟେ ଘରକୁ ଆସିଲେ ମାଇକିନା ମୋ ମୁଣ୍ଡ ଖାଉଛି। ତମେ ମୋ ଘର କାମ କେବେ ଦେଖିଛ? ଏସି ରେ ବସିକି କାମ କରୁଛନ୍ତି, ଏଇଥିରେ କଣ ଆମ କାମ? କଣ କାମ କରୁଛ କହିଲ? ତମେ କଣ କାମ କରୁଛ? ସକାଳ ହେଲେ ସନ୍ଧ୍ୟା ଯାଇ ସେ ମୋବାଇଲ ଟାକୁ ଧରି ବସି ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର, ଇନଷ୍ଟାଗ୍ରାମ ଏଇଥିରେ ସବୁ ଭରି ରହୁଛି। ଆଉ କିଛି କାମ ଧନ୍ଦା ନାହିଁ ତମର। ରୁହ ଟିକେ, ମୋ ଗୋଡ କାଟିଲେ, ବସିକି କଳି କରିବା। ହେଇଠି କଣ କହିଲ? ମୁଁ ତମର କିଛି କାମ କରୁନି। ଆଉ କଣ, ଟିଭି ଆସିକି ତମ ଭାତ ରାନ୍ଧି ଦଉଛି, ମୋବାଇଲ ଟା ଆସିକି ତମ ଡାଲି ରାନ୍ଧି ଦଉଛି, ହ୍ୱାଟ୍ସଆପ ଟା ଆସିକି ତମ କପଡା ଧୋଇ ଦଉଛି, ଇନଷ୍ଟାଗ୍ରାମ ଟା ଆସିକି ତମ କପଡା ଆଇରନ୍ କରିଦଉଛି, ଆଉ ଟ୍ୱିଟର ଟା ସେ ବା ରାତିରେ ବସିକି ତମ ଗୋଡ ଚିପି ଦଉଛି। ଅଫିସ ଟେନସନ କିଛି ମୁଣ୍ଡରେ ପୁରେଇଛ? ସକାଳ 7ଟା ହେଲେ ମତେ ଯିବାକୁ ପଡୁଛି, ନହେଲେ ପେଟକୁ ଦାନା ମିଳିବନି। ତମେ ଖାଲି ଅଫିସ ଯାଉଛ, ମୁଁ ବା ରାତି 4ଟାରୁ ଉଠିକି ଯଦି ଟିଫିନ ନ ବନେଇବି, ତମ ଅଫିସ ଟା ବି ବନ୍ଦ ହେଇଯିବ। ସକାଳ ହେଲେ ବସ୍ ମୋ ପିଛା ଛାଡୁନି। ଘରେ ପରା ତମ ମା ମୋ ପିଛା ଛାଡୁନି। 5 ମିନିଟ 5 ମିନିଟ ଖାଲି ବୋହୁ ଏଇଟା ଆଇଲୁ, ବୋହୁ ସେଇଟା ଦେଲୁ, ବୋହୁ ସେଇଟା କଲୁ, ବୋହୁ ଏଇଟା କଲୁ। ଯେମିତି ମୁଁ ତାଙ୍କୁ ବୋହୁ ନୁହନ୍ତ, ତାଙ୍କ ଘରର ଚାକରାଣୀ। ଯୋଉଦିନ ତମକୁ ହାତ ଧରି ବାହାରିଲି, ସେଇ ଦିନଠୁ ମୋ ମା ପଛରେ ପଡିଛ। କେବେ ତ ଗୋଟେ ମୋ ମାର ଭଲ ଚିନ୍ତା କର। ଏମିତି ଉତୁପତିଆ ମାଇକିନାକୁ ବାହାଇକି ମୋ ଜୀବନ ବର୍ବାଦ ହେଇଗଲା। କେତେ ସପନ ଦେଖିଥିଲି ଲୋ, କଣ କଣ ଭାବିଥିଲି ଲୋ। ଭାବି ଏଠିକି ଯିବି, ସେଠିକି ଯିବି, ଏଠିକି ବୁଲି ଯିବି। ଯୋଉ ସବୁ ଯାଉଛନ୍ତି ସେ ମନାଲି ମନାଲି, ସେଠିକି ଯାଇଥାନ୍ତି। ବାଡି ପଡା କହିତା କୁଆଡେ ନଉନି। ମୋ ମୁଣ୍ଡ ଆଉ ଖା ନା ଏଇଠି, ବୁଝିଲ? ତମ କଥା ଶୁଣି ଶୁଣି ମୋ ମୁଣ୍ଡ ବାୟା। ଅଫିସରେ ଟେନସନ, ଏ ଘରେ ମାଇକିନା ଟେନସନ। ବେକାରିଆ ଫାଲତୁ ମଣିଷକୁ ବାହାଇକି ମୋ ଜୀବନ ବର୍ବାଦ। ଛେ! ଏ ବାଇପଡା କହିତା ଯାଉଛୁ କୁଆଡେ? ହେଇଠି ଯାଉଛୁ କୁଆଡେ? ଶୁଣ ମୋ କଥା ଶୁଣ। ଦେଖ ଲିପି, ଅଫିସ କାମ କରି କରି ମୁଁ ପୁରା ଦୁର୍ବଳ ହେଇପଡିଲି। ମତେ କିଛି ଟେନସନ। ମୁଁ ତ ପୁରା ସବଳିଆ ଦେଖାଯାଉଛି। ଅଫିସରେ ମିଟିଂ କରି କରି ମୋ ମୁଣ୍ଡ ଖରାପ ହେଇଯାଉଛି। ତମ ମାର ପେଁ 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 ଶୁଣିକି ମୋର ବି ମୁଣ୍ଡ ବିନ୍ଧା। କଣ ହେଲା? ଅଫିସରେ କାଗଜରେ ଦସ୍ତଖତ କରି କରି ମୋ ଆଙ୍ଗୁଳି ପେନ୍ ହଉଛି। ଆଉ ବାସନ ମାଜି ମାଜି ମୋ ନଖ ଗୁଡା ବି ଉପୁଡି ଗଲାଣି। ଘର କାମ 2 ଦିନ କରିକି ଦେଖାଅ, ତାପରେ ମୁଁ ଜାଣିବି ତମେ କେଡେ ଯୋଗ୍ୟ ଲୋକ। ଲିପି। ହଁ। ଠିକ ଅଛି, ତୁ ଚାହୁଁଛୁ ନା ମୁଁ 2 ଦିନ ଘର କାମ କରି ଦେଖେଇବି? ହୁଁ। ମୁଁ ଗୋଟେ ଦିନ ଘର କାମ କରି ଦେଖେଇବି ଯେ କେତେ ସହଜରେ ସବୁ କାମ କରି ହଉଛି, ହେଲା? କରିକି ଦେଖା, ତାପରେ ମୁଁ ଜାଣିବି ତମେ କେଡେ କାଢୁଆ।